ମୁଁ ତ ହେଲି ଗାଡ଼ିବାଲା, ଗାଡ଼ି ନେଇକି ଯାଇଛି, ହେଲେ ତାଙ୍କର କାମରେ ମୁଁ କ'ଣ କରୁଛି? ସକାଳୁ ଗାଡ଼ି ନେଇ ପହଞ୍ଚି ଯାଇଛି ସାଙ୍ଗଟା ଘରକୁ। ସାଙ୍ଗଟାର ଭାଇର ପିନ୍ଧାଣି ପାଇଁ ଟାଟାକୁ ଯିବା। ଯେହେତୁ ରାସ୍ତା ଟିକେ ଲଙ୍ଗ୍ ଅଛି, ସକାଳୁ ଗାଡ଼ି ନେଇ ପହଞ୍ଚାଇ ଦେଇଥିଲି ଜଲ୍ଦି ବାହାରିକି ଯିବା ବୋଲି। ତାପରେ ସେମାନଙ୍କୁ ନେଇ ବାହାରି ଯାଇଥିଲି ପିନ୍ଧାଣି କରିବା ପାଇଁ। 3 ଘଣ୍ଟାର ରାସ୍ତା ଅତିକ୍ରମ କରି ପହଞ୍ଚି ଯାଇଥିଲୁ ଝିଅ ଘରକୁ। ସେଠି ପହଞ୍ଚି ଆଗ ସମସ୍ତଙ୍କୁ ଥଣ୍ଡା ସହ ନାସ୍ତା କରିବା ପାଇଁ ଦେଇଥିଲେ। ତାପରେ ଝିଅକୁ ପିନ୍ଧାଣି କାର୍ଯ୍ୟ ପାଇଁ ନେଇ ଆସିଥିଲେ। ଆଉ ପିନ୍ଧାଣିରେ ତାଙ୍କର ଯେତେ ସବୁ ନୀତି ନିୟମ ହୁଏ ସେ ସବୁ କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ଗୋଟେ କାମ ସରିଲା ପରେ ଝିଅକୁ ଭିତରକୁ ନେଇ ନୂଆ ଶାଢ଼ୀ ପିନ୍ଧେଇ ଆଉ ଥରେ ବାହାରକୁ ନେଇ ଆସିଥିଲେ। ମୁଁ ତ କିଛି ବୁଝିପାରୁନି କ'ଣ ସବୁ କରୁଥିଲେ। ବିନା ନନାରେ ସେମାନେ ନିଜେ ନିଜେ ହିଁ ସବୁ କିଛି କରିଦେଉଥିଲେ। ତାଙ୍କର ବୋଧେ ସେମିତି ହୁଏ। ତାପରେ ବରର ସାନ ଭାଇ ମଙ୍ଗଳ ହାଣ୍ଡିଟି ନେଇ ଝିଅର ସାମ୍ନାରେ ରଖିଦେଇଥିଲା। ପରେ ବରର 2 ଭାଇ ତାଙ୍କର ରେଶମ ପୂରଣ କରିଦେଇଥିଲେ। ତାପରେ ବରର ସାନ ଭାଇ ତାର ଭାଉଜକୁ ସେମ୍ପର ଗୋଟେ ମାଳ କରି ପିନ୍ଧେଇ ଦେଇଥିଲା। ପରେ ଜଣେ ଏଇପରି ରେଶମ ସାରି ଦେଇଥିଲେ। ତାପରେ ଲାଷ୍ଟରେ ମୋତେ କହୁଛନ୍ତି ତୁ ବି ଯାଇକି କର। ମୁଁ କ'ଣ କରିବି ବୋଲି କହୁଛେ? ତା ଆମେ ଯେମିତି କଲୁ ସେମିତି କର। ମୁଁ ବି କିଛି ନ ଜାଣି ତାଙ୍କର ଭଳିଆ କାମ କରିଦେଇ ମୋତେ ଲାଷ୍ଟରେ କୁରକୁରି ହାଳଟା ଗୋଟେ ଦେଇଥିଲେ, ଦେ ଭାଉଜକୁ କହିକି ମୁଁ ବି ପିନ୍ଧେଇ ଦେଇଥିଲି। ତାପରେ ସେଠି ଟିକେ ହସ ମଜା କରି ତାପରେ ସେଠି କାମ ସାରି ଖାଇବା ପାଇଁ ସମସ୍ତେ ପଳେଇଥିଲୁ। ସମସ୍ତେ ଖାଇସାରିଲେ ବାହାରିବୁ ଘର।